ମୁଁ କହିଛି କରିବାକୁ ବିରିୟାନୀ ଭାତ ସିଏ ଜାଣିଥିବେ ଲୁଗାପଟା ନେଇଯାଉ ତୋଳି ନହେଲେ ସବୁ ଚିକେନ ଗନ୍ଧ ପଶିଯିବ। କିଏ ଧୋଇବ? ସେଇ ମନା କରୁଛି ବୋର କାର୍ତ୍ତିକ ମାସ ଆଣନି ବୋଲିକି ବାପା ବି ମନା କରୁଛନ୍ତି ସେ ଯାଇକି ନେଇକି ଆଇଲଣି। ବୋର କାର୍ତ୍ତିକ ମାସ ପୁଅର 12 ମାସ। ତମ ଫୋନ ବାଜିଲେ କହିଲେନି ମୁହଁ ପଳେଇ ଗଲେ। ମଟର ଚଲେଇ ଲାଇନ ନାହିଁ କହିଲେ ମଟର ଚଲେଇ। ତମ ଚିକେନ ସେଠି ଧୋଇଥିଲ ଆଉ ସେ ଗନ୍ଧ ହଉଛି ଆଉ। ଜଳ ନା କଢି ପକେଇବା ଆଉ ଗୋଲାପ ଫୁଲ କଡା ଆଣି ପକେଇ ଦଉନ କାହିଁକି ଏଥିରେ କଢି କୋଉଠି ପଡିଛି? ଏରା ଯୋଉ ଏ ଯୋଉ ଫୁଲ ବାଲା ମସଲାଟା ସେଟା କଣ ଯୋଉ ସର ସେଇ ମସଲା ହଁ ହଳଦିଆ ହଳଦିଆ ଦେଖାଯିବ ଗୋଟେ। ଅଇକି ପକେଇବ? ଧନିଆ ପତ୍ର ଯେତିକି ଦରକାର ପକାଅ ମତେ ଦେଇଦିଅ। ସବୁ ପକେଇବ ରହିଥା ମୁଁ ଆଉ ଟିକେ ପାଣି ଆଣି ସେଇ ପାଣି ଧୋଇଦିଅ। ସେ ଟମାଟୋ ଯୋଉ ପାଣିରେ ଅଛି ତା ନାଡ଼ଟା ଧୋଇଦିଅ। ହାଇଦ୍ରାବାଦ ନା ଖାଲି ଧନିଆ ପତ୍ର ପୁଳେ ହେଇଗଲା ପୋଦିନା ପତ୍ରକୁ ଏ ଘୋଡ଼ଣୀଟାରେ ବାମ୍ଫ ବାହାରି ପଳେଇବ। ଦହି ଗୋଳି ଦେଇଛ ବୋଧେ? ଦହି ଲଙ୍କା ପୋଛି ଦିଅ କପଡ଼ାଟା ବିଲେଇ କୁକୁରଙ୍କୁ ଖାଇବା ହଉନଥିଲା ଆଜି ଟିକେ ଖାଇବେ 15 ଦିନରେ। 5 ଗ୍ଲାସ ପାଣି ଦେବେ। एक गिलास पतेलटा रखिदे नहीं जा से ताटियारे टमाटो भाग दे सेगुड़ा दिए मुझे देवी पानी 5 ग्लास पानी दरकार जो उधर चावल मात्र से पानी दरकार डाकिल लगे चिड़े खाया आकु बासना हला पळेला आसुना खाइबा बो हां आउ बापा आस मो गोलाप फुलटा केते सुंदर देखा देखो ए नाली फुटू नहीं आउ गोलापी हो गला ए वर्षा पानी पसिला हेलानी सेतरक हेला जे तम चोपाड़िया लगे कलर अच्छी दबटी आउ केसर पकेबानी केसर अच्छी आन घिया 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 नहीं से बोतल टिके ना कर छुआ को 7टा 12 ना पचार कही पारनी है कौ बार आईस बार छुआ कहीदेव
ଆସିଲେ ମୋ ଝିଅ ପୁରା ବାସ୍ନାରେ ଜାଣିଦେବ ଓଲୋ ଓଲୋ ଆଉ କହିଲା ମାମା ତୁ କାଲି ପଳେଇ ଯାଇଥିଲୁ ମୋତେ ଛାଡ଼ିକି ଆଉ ମୁଁ କହିଲି ତୁ ଖୋଜୁଥିଲୁ କି ନା ମାମା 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 ଡାକିଲି ଘରେ ଭିତରେ ପଶିକି ମା କହିଲା ମାମା ପଳେଇ ଯାଇଛି ପରା ତୋ ଘଣ୍ଟ ନେଇକି ହେଲା କହିଲା ମୁଁ କେଜି ଡାକିଲି ମା ମନା କଲା ଆଉ ରହିଲି ଆଉ ତୁ କାହିଁ ମୋତେ ନେଇକି ଯାଇନଥିଲୁ ତୁ କାହିଁ ମୋତେ ନେଇକି ଗଲୁନି ମୁଁ କହିଲି ଚକୋଲେଟ୍ କେଇଟା ଖାଇଛୁ ନା ଗୋଟେ ଖାଇଛି ଟେବୁଲ୍ ଥୁଆ ହେଇଛି ଚକୋଲେଟ୍ କାଢ଼ିଛି ଟେବୁଲ୍ ଉପରେ ଠିଆ ହେଇକି କହିଲା ମୋବାଇଲଟା ସିନା ଟିକେ ଥୋଇକି ଯାଇଥାନ୍ତେ ମୁଁ ଦେଖିଥାନ୍ତି କେଜି ମୋବାଇଲ ଖୋଜିଲି ମୁଁ ଚାଉଳ ପକେଇ ଦେଇଛ ସେ ଭିଡ଼ିଓ ଆଉ କରୁନାହିଁ ଭିଡ଼ିଓ କରୁନୁ ତା ତଟି ଗୋଟେ ପାହାଡ଼ ଦେବୁ କାହାକୁ ସେଇ ବିଲେଇ ହଁ ଭାଇ ସିଏ ଯାଇ ଘରେ ପଡ଼ିଥିଲା ମୁଁ କବାଟ ଅଳ୍ପ ଟିକେ ଫାଙ୍କ କରିଛି ଯେ ଘରେ ପଶିଯାଇଛି ତ ବାସ୍ନା ହେଉଛି ନା ମରିଯିବ କାର୍ତ୍ତିକ ମାସରେ ପାପଟା ମୋର ହବ ଆଉ ଘୋଡ଼ଉନା ତାକୁ ଘୋଡ଼ଉନା ସେଇଟା ଆଣିବି ଘୋଡ଼ଉନିଟା 50 ଜାଗା ଆଇଁଷ କଲଣି ତମେ ମୁଁ କାଇଁ ଆଇଁଷ କରି କୋଉଟା ଏଠି କଡ଼େଇ ସେଇଟା କଡ଼େଇଟା ଆଇଁଷ ଏଇଟା ଦିଟା କୁକୁର ମାନେ ସବୁ ଆଉଛନ୍ତି ଦେଖିଲା ଗୋଟି ଗୋଟି ହେଇକି ଗୋଟେ କଳାଟେ ବୁଲିଗଲି ଆଉ ଗୋଟେ ଆଇଲେ ଘୋଡ଼ା ମାନେ ବେଶୀ ତ ଛାଡ଼ିଦିଅ ସେ ହଉଥାଉ ବୋଉ ନାକରେ ଲୁଗା ଦେଇକି ଗଲେ ଆଇଲେ ବୋଉ ଯୋଉ ଆଡ଼େ ବାସନା ସିଆଡ଼େ ଘୁମୁରୁଛି କେମିତି ସେ ବିଲେଇ ସେ କନ୍ଦିରେ ପଶିକି କୋଉଠି ନାଇଁ କହୁଛି ସେଠି ଲାଗି ଯାଇଥାନ୍ତା ଜଲ୍ଦି ହେଇଯାଇଥାନ୍ତା କେକ୍ ଆଣିଛୁ କୋଉ କେକ୍ ରୋଲ ବାଲା କେକ୍ ପଇସା କୋଉଠୁ ଆଣିଲା ବିରିୟାନୀ ହେଉଛି ତୋ ବାବା ବିରିୟାନୀ କରୁଛନ୍ତି ଏଠି ଖାଇବୁଟି ହେଇ ମ୍ୟାଡ଼ାମ ତ ସେଦିନ ପାର୍ଟି କରିଥିଲେ ପଇସା ଫେରେ କୋଉଠୁ ଆଣିଲୁ କୋଉଠୁ ମୋ ପର୍ସରୁ ପଇସା ନେଇଥିଲୁ ଦେଖ ବା ମୋ ପର୍ସରୁ ପଇସା ନେଇଯାଇଛି ସେ ହବନି ଆସ ମୁଁ ଲଗାଉଛି ଆସ ପିଆଜ ଅଧିକ ପଡ଼ିଯାଇଛି ତୁ ତ ଗୋଟେ ବସିଛୁ ସିଂହାସନ ପରେ ଆଉ ସିଝି ଯାଇଛି ଅଧିକା କଲର ଫଲର କରିଥିଲେ ସିନା ଟିକେ ଭଲ ଦେଖାଯାଇଥାନ୍ତା ସୁନ୍ଦର ଦେଖାଯାଏ ଥାଳି ଏଇ ଯୋଉ ତଳେ ଲାଗିଛି ଟିକେ ଟିକେ ଏ ସେ ତା ଜଙ୍ଘ ତାତି ଯିବ ତାକୁ ଚିକେନ ବେଶୀ ଦିଅନି ଚିକେନ ତ କୋଉଠି ଫିଟିକି ଘୋଳ ହେଇଯାଇଛି ଚିକେନଟା ଦମରେ ଚିକେନଟା ପାଣି ଭଳିଆ ମେଲ୍ଟ ହେଲା ବସିକି ତଳେ ଖା ଖାଇପାରିବୁ ଏଇ ଏପଟେ ବସ ଖା ବାପ ଝିଅଙ୍କର ଆଜି ଦୁଆରେ ପଙ୍ଗତ ପଡ଼ିଛି ସେଟା ଆଉ ପାଣି ପୁରେଇଲନି ଦହିରେ ଦହି ଗୋଟେ ପାଣି ନାଇଁ ସେ ଖାଇବନି